କୋରାପୁଟ ଜିଲ୍ଲା ତେଲେଙ୍ଗରି ପ୍ରକଳ୍ପ ଅଞ୍ଚଳରେ ଏଯାଏଁ ଉଦ୍ଧାର ହୋଇପାରିଲେନି ଦୁଇ ଜେସିବି ଅପରେଟର। ସେପଟେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ ବି ହାତ ଟେକି ଦେଇଛି। ପରିସ୍ଥିତି ବିପଜ୍ଜନକ ଥିବାରୁ ମଣିଷ କିଛି କରିପାରିବନି ବୋଲି କହି ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି, ଅତ୍ୟାଧୁନିକ ଯନ୍ତ୍ରପାତି ନହେଲେ ଉଦ୍ଧାର କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗି ପ୍ରଶାସନର ସହଯୋଗ ଦରକାର ବୋଲି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳ କହିଛନ୍ତି। ଆଜି ସକାଳୁ ପୁଣି ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ନିଜେ ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପଥର ଉଠାଇବା ପାଇଁ ଏନ୍ଏନ୍ଡିଏସ୍ କମ୍ପାନୀ ତରଫରୁ ଏକ ବଡ଼ କ୍ରେନ୍ ମଧ୍ୟ କାର୍ଯ୍ୟରେ ଲଗାଯାଇଛି। ତେବେ ବିଶାଳକାୟ ପଥରଗୁଡ଼ିକୁ ହଟାଯିବା ସମ୍ଭବ ହୋଇପାରୁନାହିଁ। 40-50 ଟନ୍ ଓଜନ ବିଶିଷ୍ଟ ବିରାଟକାୟ ପଥର ଖଣ୍ଡର ଗଦା ଭିତରେ ଫସି ରହିଛନ୍ତି ଦୁଇ ଜେସିବି ଅପରେଟର, ଦେବଗଡ଼ର ଘନଶ୍ୟାମ ଗୁରୁ, ଆଠଗଡ଼ର ସଞ୍ଜୟ ଦାସ। We'll be right back।